ଅନୁମାନ ଅଞ୍ଚଳରେ ଫିଲ୍ମ ପୁଷ୍ପା ପାର୍ଟ ଟୁର ଟିମ୍ ତରାବୁ ଜଳପ୍ରପାତ ନିକଟରେ ପୁଷ୍ପା ପାର୍ଟ ଟୁର ସୁଟିଂ ଆରମ୍ଭ ଓଡ଼ିଶାରେ ସାଉଥ୍ ସୁପରହିଟ୍ ଚଳଚ୍ଚିତ୍ର ପୁଷ୍ପା ପାର୍ଟ ଟୁର ସୁଟିଂ ଆରମ୍ଭ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହୋଇଛି ସାଉଥ୍ ସୁପରହିଟ୍ ଚଳଚ୍ଚିତ୍ର ପୁଷ୍ପା ପାର୍ଟ ଟୁର ସୁଟିଂ ଆନ୍ଧ୍ର ଓଡ଼ିଶା ସୀମାନ୍ତର ଜଳପ୍ରପାତ ନିକଟରେ ସିନେମାର ଏକ ଟିମ୍ ପହଞ୍ଚି ଏକ ଜଙ୍ଗଲୀ ସେଟଅପ୍ ତିଆରି କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ଏବଂ ଏସ୍ପିଙ୍କଠାରୁ ଅନୁମତି ମିଳିବା ପରେ ପ୍ରଯୋଜକ ସଂସ୍ଥା ମୈତ୍ରୀ ମୁଭି ମେକର ପକ୍ଷରୁ ପୁଷ୍ପା ଟୁ ଫିଲ୍ମର କିଛି ଅଂଶ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ କିଛି ଜାଗାରେ ସୁଟିଂ କରିବା ନିମନ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ଚଳଚ୍ଚିତ୍ର ନିର୍ମାଣ ସଂସ୍ଥାର ଏକ ଟିମ୍ ଗତ ଏକ ମାସ ଧରି ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲିଥିବା ବେଳେ ଶେଷରେ ସ୍ୱାଭିମାନ ଅଞ୍ଚଳର ଝୁଲାପୋଲ ହନ୍ତାଲ ଗୁଡ଼ାଘାଟି ଓ ଗୁରୁପ୍ରିୟା ସେତୁ ନିକଟରେ ସୁଟିଂ କରିବା ନିମନ୍ତେ ଯୋଜନା କରିଛନ୍ତି ଏନେଇ ମୈତ୍ରୀ ମୁଭି ମେକର ସଂସ୍ଥା ପକ୍ଷରୁ ଫାଇଟ୍ ମାଷ୍ଟର ପିଟର ହାଇନସ୍ କ-ନିର୍ଦ୍ଦେଶକ ରାମକୃଷ୍ଣା ଫାଇଟ୍ ମାଷ୍ଟର ଡ୍ରାଗନ୍ ପ୍ରକାଶ ସହକାରୀ ପ୍ରଯୋଜକ ସୁବ୍ରମଣ୍ୟମ ସହ ନିର୍ଦ୍ଦେଶକ ପ୍ରସାଦ ମାରିସେଟି କ୍ୟାମେରାମ୍ୟାନ୍ ଦେବରାଜ ପ୍ରମୁଖ ଗତକାଲି ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି ତେବେ ଆସନ୍ତା ମେ ମାସ ପ୍ରଥମ ସପ୍ତାହରେ ଏହାର ସୁଟିଂ କରିବା ନିମନ୍ତେ ଦିନ ଧାର୍ଯ୍ୟ କରିଥିବା ଜଣାପଡ଼ିଛି ମାଲକାନଗିରିରୁ ବିକ୍ରମଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଜୟ ଜଗନ୍ନାଥ ଚକାଖି ସବୁ ଦେଖୁଛି ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି କିଏ ବି ପାଟିରେ ତୁଣ୍ଡି ଦେଇ ବସୁ କିନ୍ତୁ ଆମେ କହିବୁ ରୋକ୍ ଠୋକ୍ ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30